ନାଇଁ ନାଇଁ ଆଜି ପ୍ରଡ଼କ୍ସନ୍ ପାଇଁ ରହିଥିଲା, କାଲି ଆମେ ଫାଇଲ୍ କରିଥିଲୁ ପାୱାର, କିନ୍ତୁ ପ୍ରଡ଼କ୍ସନ୍କୁ ରହିଥିଲା, ଆଉ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହିଁ ପ୍ରଡ଼କ୍ସନ୍ ଆଜି ହେଇଥିଲା, ଆଉ ଆଜି ଆମେ ପାୱାର ପାଇଲୁ। ବର୍ତ୍ତମାନ ସୁଦ୍ଧା ଆପ୍ଲାଇ କରିଥିଲେ ଆପଣ କେତେ ଜଣଙ୍କୁ ସିଏ ରେକମେଣ୍ଡ କଲା? ନାଇଁ ନାଇଁ ତିନି ଚାରି ଜଣ କରିଥିଲେ, ଆମେ ସେ ମୋତେ ରେକମେଣ୍ଡ କଲା ଦେବାଶିଷ ମହାପାତ୍ର, ଇଜ୍ ମାଇ ଆଡ଼ଭୋକେଟ୍ ଆଣ୍ଡ ମାଇ ଆସୋସିଏଟ୍ ମୋ ସହିତ ରହିବେ। ଆଉ ତେଣୁକରି ଆଜି କୋର୍ଟର କିଛି ନାହିଁ, ଓନ୍ଲି କେବଳ ପାୱାର କ୍ଲିୟର ହେଲା, ଆଉ କିଛି ନାହିଁ, କେବଳ ପାୱାର ପାର୍ଟଟା ଯେଉଁଟା ରହିଥିଲା ଆମର ପ୍ରଡ଼କ୍ସନକୁ, ସେଇ ପାର୍ଟଟା ହିଁ କ୍ଲିୟର ହେଇଛି ବର୍ତ୍ତମାନ ସୁଦ୍ଧା। ଆଉ କେଉଁ ଦିନକୁ ରହିଛି ଆମେ ନାଇଁ ବେଲ୍ ହିୟରିଂ ଆଜି କିଛି ହେଇନି, ଆଉ ଆମେ ଡକୁମେଣ୍ଟ ପାଇଁ ଆପ୍ଲାଏ କରିଛୁ ସବୁ ସାର୍ଟିଫାଏଡ୍ କପି ପାଇଁ, ଆଉ ଡକୁମେଣ୍ଟ ଆସିଛି, ମୁଁ ସଫିସିଏଣ୍ଟ ଆମ ପାଖରେ ଗ୍ରାଉଣ୍ଡ ଅଛି ଆଣ୍ଡ ସି ଇଜ୍ ଇନୋସେଣ୍ଟ, ଆଉ ଆମେ କୋର୍ଟ ଯିବୁ ଫ୍ରେଶ। ନାଇଁ ନାଇଁ ଫ୍ରେଶ ବେଲ୍ ଆଗେ ଆପ୍ଲାଏ କରିବୁ, ତା ଡେଟ୍ ଅନୁସାରେ ସେ ଅନୁସାରେ ଯାହା ହେବ ତଳକୋର୍ଟର, ଦେଖନ୍ତୁ ପ୍ରୋସିଜିଓର ଅନୁସାରେ ଆମକୁ ତଳକୋର୍ଟରୁ ଯିବାକୁ ପଡ଼ିବ, ତଳକୋର୍ଟ ଫ୍ରେଶ ବେଲ୍ ଆମେ ଆପ୍ଲାଏ କରିବୁ ଆଉ ଥରେ, କାରଣ ଲାଷ୍ଟ ଯେଉଁ କାଲି ଯେଉଁ ବେଲ୍ ଆମେ ଆପ୍ଲାଏ କରିଥିଲୁ ସେ ବେଲ୍କୁ ବର୍ତ୍ତମାନ ମାନେ ଇଏ ଯେହେତୁ ପାୱାର ଇଏ ରହିଲା, କମ୍ପ୍ଲିକେସନ୍ ରହିଲା, ସେଇଟା କ୍ଲିୟର ହେଲା ଆଜି, ଆଉ ଥରେ ଫ୍ରେଶ ବେଲ୍ ପ୍ରୋସିଜିଓର ଅନୁସାରେ ଆମେ ଯିବୁ ତଳକୋର୍ଟରେ। ତଳକୋର୍ଟରେ ଗଲା ପରେ ତଳକୋର୍ଟରେ ଆପଣ ତ ଜାଣିଛନ୍ତି ତଳକୋର୍ଟରେ ଯାହା ଯେତେବେଳେ ବହୁତ ଗୁଡ଼ାଏ ଇଏ ବି ଅଫେନ୍ସ ଅଛି, ଯେଉଁଟା ଆଭେଲେବୁଲ ଅଫେନ୍ସ ଅଛି, ତାପରେ ଆମେ ସେସନ୍ସକୁ ଯିବୁ। ସେସନ୍ସକୁ ଗଲା ହଁ ଗୁଡ଼ାଏ ଦୁଇ ତିନିଟା ଅଛି ଯେଉଁଟା ଇଏ ସେଗୁଡ଼ା ସବୁ ନନ୍ ଆଭେଲେବୁଲ ଅଛି, ଯେଉଁ ଯେଉଁ ସବୁ ଜିନିଷ ଅଛି ସେଇଟା ଆମେ ସେସନ୍ସରେ ୱିଲ୍ କ୍ଲିୟର କରିବୁ। ନା ଆଜି କିଛି ନାହିଁ, ଖାଲି ନା ବାପା, ହଁ କେବଳ ସେତିକି ଆଣ୍ଡ ୱିଜ୍ ୟୋର ଲିଗାଲ। ସମୟ ଆସିଲେ କହିବି, ନାଇଁ ମୁଁ କହିବାକୁ ଚାହୁଁନି, ବହୁତ କିଛି ଜିନିଷ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ବହୁତ କିଛି ଜିନିଷ ଅଛି, ଆମେ ତାକୁ ପରେ ଯିବା, ଏବେ ଏଇଟା ଯେହେତୁ ପ୍ରୋସିଜିଅର ଆଜିଠୁ ଜଷ୍ଟ ଷ୍ଟାର୍ଟ ହେଲା, ଆମେ ଆଗକୁ ସବୁ ଜିନିଷ ଇଣ୍ଟିମେଟ୍ କରିବା ଟାଇମ୍ ଟୁ ଟାଇମ୍। ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ, କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।